ଆଜିର ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ ଶଙ୍ଖ ଭବନରେ। ଆମ ସାଙ୍ଗରେ ଅଛନ୍ତି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀମତୀ ମମତା ମହାନ୍ତ ମ୍ୟାଡ଼ାମ। ଆମ ସାଙ୍ଗରେ ଅଛନ୍ତି ମାନ୍ୟବର ସାଂସଦ ଡକ୍ଟର ସଂସଦ ସସ୍ମିତ ପାତ୍ର ମହୋଦୟ ଆମ ସାଙ୍ଗରେ ଅଛନ୍ତି। ମୁଁ ଅନୁରୋଧ କରୁଛି ମାନ୍ୟବର ସାଂସଦ ମ୍ୟାଡ଼ାମ ମମତା ମହାନ୍ତଙ୍କୁ ସେ ଆଜିକାର ପ୍ରେସ୍ ବାର୍ତ୍ତାକୁ ଆଗକୁ ନେଇକି ଯିବେ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ନିର୍ବାଚନ ତୃତୀୟ ପର୍ଯ୍ୟାୟ ସରିସାରିଛି। ତୃତୀୟ ପର୍ଯ୍ୟାୟରେ ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି। ଏହା ସୂଚାଉଛି ଯେ ଆମେ ବିଜୁ ଜନତା ଦଳ ସରକାର ଗଠନ କରୁଛି। ଆପଣମାନେ ଜାଣିଥିବେ ଯେ ସମାଜରେ ଆମ ସଂସ୍କୃତିରେ ମହିଳାମାନଙ୍କୁ କେତେ ସମ୍ମାନ ଦିଆଯାଏ। ମହିଳାମାନେ ହେଉଛନ୍ତି ଶକ୍ତିର ପ୍ରତିନିଧି। ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଦୁର୍ଗା, ମା ବିରଳା, ମା ସାରଳା, ସମସ୍ତ ମାଙ୍କ ଭଳି ଏହି ମହିଳା ଶକ୍ତି ମଧ୍ୟ କାମ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ବାଚନ ପରେ ନିର୍ବାଚନରେ ବିଜୟ ଲାଭ କରିଆସୁଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଆମର ମାଆମାନଙ୍କର, ମହିଳାମାନଙ୍କର ଯେଉଁ ଶକ୍ତି ରହିଛି, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛି। ଯେ ଆମେ ମହିଳାଙ୍କ ପ୍ରତି କେତେ ପ୍ରତିଶ୍ରୁତିବଦ୍ଧ ଦେଖିଥିବେ। ଖାଲି ଏହା ଆମେ ଯେ କି ସ୍ଲୋଗାନରେ ନାହିଁ, ଆମେ ଏହା ବିଶ୍ୱାସ କରୁ। ଏହା ହେଲା ଐତିହାସିକ ସତ୍ୟ। ଆମ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସହିତ ପ୍ରତିଶ୍ରୁତିବଦ୍ଧ। ସେଇଥିପାଇଁ ଆପଣମାନେ ଜାଣିଥିବେ 50% ମହିଳା, ଯେ କି ସମୁଦାୟ ଜନସଂଖ୍ୟା ମହିଳା ହେଉଛନ୍ତି 50%। ତେଣୁ ମହିଳା ଯଦି ଆଗକୁ ଆସିବେ, ନିଶ୍ଚିତ ଭାବରେ ଆମ ରାଜ୍ୟ ଆଗକୁ ଆସିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି। ତେଣୁ ଆମର ଯେଉଁ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନଭାର ଗ୍ରହଣ କରିଛନ୍ତି, ସେହି ଦିନଠାରୁ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ମହିଳାମାନଙ୍କର ଜନସଂଖ୍ୟା ସମୁଦାୟ 50% ଅଛି। ତେଣୁ ଯଦି ମହିଳାଙ୍କ ବିକାଶ ହେବ, ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ବିକାଶ ଧାରାରେ ଆଗେଇବ। ସେଇଥିପାଇଁ ମାର୍ଚ୍ଚ 5 2000 ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଶାସନଭାର ଦାୟିତ୍ୱ ନେଇଥିଲେ, ସେତେବେଳୁ ତା'ର 1 ପରେ 8 2001 ସିଏ ମିଶନ ଶକ୍ତି ଗଠନ କରିଛନ୍ତି। ଏବଂ ମିଶନ ଶକ୍ତି ମାଆମାନଙ୍କ ପାଇଁ ସିଏ ବିଭିନ୍ନ ପ୍ରକାର ଯୋଜନା କରିଚାଲିଛନ୍ତି। ମାଆମାନେ କିପରି ସ୍ୱାବଲମ୍ବୀ ହେବେ, ମାଆମାନେ କିପରି ଆଗକୁ ଆସିବେ, ମାଆମାନେ କିପରି ଚାରିକାନ୍ଥରେ ଆବଦ୍ଧ ନ ହୋଇ ସେମାନେ ସମାଜରେ କିପରି ପ୍ରତିଷ୍ଠିତ ହେବେ, ସେଥିପାଇଁ ସେ ମିଶନ ଶକ୍ତି ଗଠନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ପ୍ରଥମରୁ 2 ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାର ଲକ୍ଷ୍ୟ ଥିଲା, ଯାହାକି 2017 314,646 SHG ଗଠନ ହୋଇଥିଲା। 2017 ସ୍ୱତନ୍ତ୍ର ମିଶନ ଶକ୍ତି ବିଭାଗ ଗଠନ ହେବା ପରେ SHGଙ୍କ ସଂଖ୍ୟା 6,02,013 ପହଞ୍ଚି ପାରିଛି। ଏଥିସହିତ 70,00,000 ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ। ସେମାନଙ୍କୁ ରାଜ୍ୟ ସରକାର ବିନା ସୁଧରେ 5,00,000 ଋଣ ଦେବାର ବ୍ୟବସ୍ଥା କରିଥିଲେ। ଏହି SHG ମହିଳାମାନଙ୍କୁ 2019-20 ଆମର 40,000 କୋଟି ଋଣ ଦେବାର ବ୍ୟବସ୍ଥା କରାଯାଇଛି। 2023-24 ପ୍ରତି SHGକୁ 5,00,000
ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ବିନା ସୁଧରେ। ବିଜୁ ଜନତା ଦଳ ନିର୍ବାଚନ ଇସ୍ତାହାରରେ ଯିଏକି 10 ଲକ୍ଷଟା 15 ଲକ୍ଷରେ କରାଯିବ ବୋଲି ଇସ୍ତାହାରରେ ଦିଆଯାଇଛି ନିର୍ବାଚନ ଇସ୍ତାହାରରେ। ମିଶନ ଶକ୍ତି ଯେଉଁ ପ୍ରତିଷ୍ଠା କରାଯାଇଛି, ମିଶନ ଶକ୍ତି ବଜାର ପ୍ରତିଷ୍ଠା କରାଯାଇଛି। ମିଶନ ଶକ୍ତି ସାମଗ୍ରୀକୁ କିପରି ସେମାନେ ବଜାରରେ ବିକ୍ରି କରିପାରିବେ ସେଇଥିପାଇଁ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ସମେତ 13 ଜିଲ୍ଲାରେ ମିଶନ ଶକ୍ତି ବଜାର ପ୍ରତିଷ୍ଠା କରାଯାଇଛି। 212 ଖୁଚୁରା ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଆଗାମୀ ଦିନରେ ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ସହରାଞ୍ଚଳରେ 65 ଏହିଭଳି ମିଶନ ଶକ୍ତି ବଜାର ପ୍ରତିଷ୍ଠା କରାଯିବ ବୋଲି ନିଷ୍ପତ୍ତି ନିଆହେଇଛି। ମିଶନ ଶକ୍ତିର ବ୍ୟବସାୟ ଯେଉଁକି ମିଶନ ଶକ୍ତି SHA ମାମାନଙ୍କୁ ସରକାରୀ ସ୍ତରରେ ଯେଉଁ ବ୍ୟବସାୟ କେନ୍ଦ୍ର ଅଛି, ବିଭାଗ ଅଛି, ସେଇଥିରେ କିପରି ସେମାନଙ୍କୁ ବ୍ୟବସାୟ କରାଯାଇପାରିବ ସେଥିପାଇଁ ସେ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ 2019-20ରେ ଆମର 8,127 କୋଟି ଟଙ୍କାର ବ୍ୟବସାୟ କରିପାରିଛି ଆମର SHA ମାମାନେ। ଆଗାମୀ 10 ବର୍ଷ ଭିତରେ ଏହି ବ୍ୟବସାୟ ପରିମାଣ 20,000 କୋଟି ଟଙ୍କାରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାହା ଛଡ଼ା ମିଶନ ଶକ୍ତି SHA ମାନଙ୍କୁ ବିଭିନ୍ନ କାମଧନ୍ଦାରେ ଯିଏକି ଧାନ ସଂଗ୍ରହ କୁହନ୍ତୁ, ଇଲେକ୍ଟ୍ରି ବିଲ୍ କୁହନ୍ତୁ, କିମ୍ବା ମିଟର ରିଡ଼ିଂ କୁହନ୍ତୁ, ସେ ଆମର ଯେଉଁକି ଅଛି ବ୍ୟାଙ୍କ ମିତ୍ର କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଦିଆହେଇଛି, ସୁଯୋଗ ଦିଆହେଇଛି, ଗୁରୁତ୍ୱ ଦିଆହେଇଛି, ସେମାନେ କାମ କରିପାରୁଛନ୍ତି ତାଙ୍କର ବ୍ୟବସାୟ ବଢ଼େଇବା ପାଇଁ। ଯିଏକି ମିଶନ ଶକ୍ତି SHA ମାନଙ୍କ ସହାୟତାରେ 102 ସ୍ଥାନରେ ମିଶନ ଶକ୍ତି କାଫେ ଖୋଲିବାର ସୁଯୋଗ ଦିଆହେଇଛି। ଏହା ସହିତ ଏ କାଫେରେ ପୁଷ୍ଟିକର ଖାଦ୍ୟ ଯିଏକି ସ୍ୱାସ୍ଥ୍ୟ ପାଇଁ ହିତକର, ତାପରେ ସୁସ୍ୱାଦିଷ୍ଟ ଖାଦ୍ୟ ସବୁ ଆମର ଯେଉଁ ମିଶନ ଶକ୍ତି ମାଆମାନେ ତିଆରି କରୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେଉଛି। ଯେଉଁକି ଆମର ଅଛନ୍ତି ହୋଟେଲ ମ୍ୟାନେଜମେଣ୍ଟର ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଯେଉଁ ଅଧ୍ୟାପକମାନେ ଅଛନ୍ତି, ସେମାନେ ତାଙ୍କୁ ଟ୍ରେନିଂ ଦେଉଛନ୍ତି କିପରି ଭଲ ଖାଦ୍ୟ ସୁସ୍ୱାଦ ଖାଦ୍ୟ ତିଆରି କରିବେ। ମିଶନ ଶକ୍ତି SHA ମାଆମାନଙ୍କୁ ମହାସଂଘ ଜରିଆରେ ଆମ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆମେ ମହାସଂଘ ଗଠନ କରାହୋଇଛି। ବ୍ଲକ ସ୍ତରରେ ମହାସଂଘମାନଙ୍କୁ 50 ଲକ୍ଷ ଟଙ୍କାର ସହାୟତା ଏବଂ ଜିଲ୍ଲା ସ୍ତରରେ ମହାସଂଘମାନଙ୍କୁ 1 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ମିଶନ ଶକ୍ତି ଗୃହ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତ ସହରାଞ୍ଚଳରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି, ଯିଏକି 6,662 ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ସେହିପରି ରାଜ୍ୟରେ 127 ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି ଏବଂ ଆଉ ଯେଉଁଗୁଡ଼ା କାମ ଚାଲିଛି। ମିଶନ ଶକ୍ତି ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍କୁଟର ଯୋଜନା, ଯେଉଁ ତାଙ୍କ ଯିବା ଆସିବା ପାଇଁ ସୁବିଧା ହେବ ସେଥିପାଇଁ ସେ ବିନା ପଇସା ମାନେ ସୁଧ ନେବାରେ ସେମାନଙ୍କୁ 1 ଲକ୍ଷ ଟଙ୍କା ପ୍ରତ୍ୟେକ ମାଆମାନଙ୍କୁ ଯେଉଁ ଦିଆହୋଇଛି ସ୍କୁଟର ଯୋଜନାରେ ତାଙ୍କୁ ନିୟୋଜିତ କରାହୋଇଛି। ଆମର 2 ଲକ୍ଷ ମାଆମାନଙ୍କୁ ସ୍କୁଟର କିଣିବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ନିଷ୍ପତ୍ତି ନିଆଯାଇଥିଲା, ଯାହା ମଧ୍ୟରୁ 40,000 ମିଶନ ଶକ୍ତି ମାଆମାନେ ସ୍କୁଟି କିଣିସାରିଛନ୍ତି। ମିଶନ ଶକ୍ତି ମାଆମାନଙ୍କର ଆତ୍ମବିଶ୍ୱାସ ବଢ଼େଇବା ପାଇଁ ସିଙ୍ଗାପୁରରୁ ଦୁବାଇ ତାଙ୍କୁ ଯାତ୍ରା କରାହୋଇଛି, ଯିଏକି ସେମାନେ ବିଭିନ୍ନ ବ୍ୟବସାୟିକ ଜାଗାକୁ ଯାଇ ସେମାନେ ତାଙ୍କର କିପରି ବ୍ୟବସାୟ ବଢ଼େଇବେ ସେଥିପାଇଁ ଯେଉଁ ୟୁନିଫର୍ମରୁ ବ୍ଲେଜର୍ ପର୍ଯ୍ୟନ୍ତ ଯେଉଁ ଯୋଜନା ତିଆରି କରାହୋଇଛି, ଆମର ଯେଉଁ ସିଙ୍ଗାପୁରରୁ ଦୁବାଇ ଭ୍ରମଣ କରିଛନ୍ତି 501 ମହିଳାଙ୍କୁ ସୁଯୋଗ ଦିଆଯାଇଛି, ଏବଂ ଯେଉଁ ୟୁନିଫର୍ମ ଯୋଜନାରେ 730 କୋଟି ଟଙ୍କାର ବଜେଟ୍ ଯୋଗାଇ ଦିଆଯାଇଛି। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି, ଆମର ବିଜୁ ଜନତା ଦଳ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ମହିଳାମାନଙ୍କୁ କିପରି ସଶକ୍ତିକରଣ କରାଯାଇପାରିବ।
ବିଜୁ କନ୍ୟାରତ୍ନ, ଆମର ମମତା ଯୋଜନା, ଏ ଯୋଜନାରେ ମାଆମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆମର ଯିଏକି ମା ଓ ଶିଶୁର ମୃତ୍ୟୁହାର କେମିତି କମିବ ଏହି ଯୋଜନାରେ ତାଙ୍କୁ ଉପଭୋଗ କରାଯାଇଛି, ଯିଏକି ସେମାନେ କିପରି ଏହି ଯୋଜନାରେ ଉପଭୋଗ କରି ଯେଉଁ ଆମର ଶିଶୁ ଆଉ ମାଆର ମୃତ୍ୟୁହାର କମିବାର ସଫଳ ମଧ୍ୟ ହୋଇଛି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇକିନା। ଓଡ଼ିଶାର ହସ୍ପିଟାଲରେ ପ୍ରସବ ସଂଖ୍ୟା ମଧ୍ୟ 92% ବୃଦ୍ଧି ପାଇଛି। ମହିଳାମାନଙ୍କ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶ କିପରି ହେବେ, ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ବିଜୁ ଜନତା ଦଳ ସବୁଠୁ ଆଗୁଆ, ସବୁବେଳେ ଚିନ୍ତା କରିଛନ୍ତି। ମହିଳାମାନଙ୍କର ସଶକ୍ତିକରଣ କଥାକୁ ସିଏ ସବୁବେଳେ ଆଗରେ ରଖିଛନ୍ତି। ତେଣୁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସିଏ ପ୍ରଥମେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ ଗ୍ରାମାଞ୍ଚଳରେ ଏବଂ ପୌରାଞ୍ଚଳରେ, ଯିଏକି ମ୍ୟୁନିସିପାଲିଟିରେ ଏବଂ ଯେଉଁ ଆମର ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳାଙ୍କୁ ସଂରକ୍ଷଣ କରିଥିଲେ। ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଦୋହରାଇ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 50% ସଂରକ୍ଷଣ ଦେଇଛନ୍ତି ପୌରାଞ୍ଚଳ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ। ଆମର ଯିଏକି ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇକିନା ଏଇ 50% କରିଛନ୍ତି। ଆମ ବିଜୁ ଜନତା ଦଳ ସାରା ଭାରତବର୍ଷରେ ପ୍ରଥମ, ଯିଏକି ଆଗ 50% ମହିଳାଙ୍କ ପାଇଁ ସଂରକ୍ଷଣ କରିଛନ୍ତି। 2019-2024 ମସିହାରେ ଲୋକସଭାରେ 33% ମହିଳାଙ୍କୁ ସୁଯୋଗ ଦେଇଛନ୍ତି ଏବଂ 2024 ଲୋକସଭା ଏବଂ ବିଧାନସଭାରେ ସୁଯୋଗ ଦେଇଛନ୍ତି। 2024 ଆମର ମହିଳାଙ୍କୁ ବିଧାନସଭା 35 ମହିଳାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି, ଯିଏକି ଅନ୍ୟ ରାଜନୈତିକ ଦଳ ଠାରୁ ଆମ ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଆଗୁଆ ସବୁଠୁ ଅଧିକା ଦେଇଛନ୍ତି। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଯିଏକି ମହିଳାମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଯେତେବେଳେ ଥିଲା ତାକୁ ବଢ଼େଇକିନା 10 ଲକ୍ଷ ଟଙ୍କା କରିଛନ୍ତି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା କରିଛନ୍ତି। ମହିଳାମାନଙ୍କୁ ସମ୍ମାନ ଦେଇକିନା ସିଏ ବଢ଼େଇକିନା 10 ଲକ୍ଷ ଟଙ୍କା ସେଇଟା କରିଛନ୍ତି। ବିନା ପଇସାରେ ଆମେ କେମିତି ଆମର ଦେଖେଇ ପାରିବା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରି ପାରିବା, ତେଣୁ ସେ ସବୁବେଳେ ଚେଷ୍ଟା କରିଛନ୍ତି। ଏବଂ ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନ୍ ଦେବାର ସୁଯୋଗ ମଧ୍ୟ କରିଛନ୍ତି, ବିଜୁ ଜନତା ଦଳ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛନ୍ତି। ମହିଳାମାନଙ୍କ ବିକାଶ ଲକ୍ଷ୍ୟରେ ଓଡ଼ିଶା ଜେଣ୍ଡର ବଜେଟ୍ ପରିବେଷଣ କରିବା କ୍ଷେତ୍ରରେ ଏହା ଅଗ୍ରଣୀ ରାଜ୍ୟ। ମହିଳାମାନଙ୍କ ବିକାଶ ପାଇଁ ରାଜ୍ୟ ବଜେଟ୍ ପରିମାଣ 2036 ସୁଦ୍ଧା 2 ଲକ୍ଷ କୋଟି ଟଙ୍କା ବୃଦ୍ଧି କରାଯିବ ବୋଲି ନିର୍ବାଚନ ଇସ୍ତାହାର ଘୋଷଣା କରାଯାଇଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ରାଜ୍ୟ ସରକାର 100 କୋଟି ଟଙ୍କା ଏକ କର୍ପସ୍ ଫଣ୍ଡ ଗଠନ କରିବେ, ଯେଉଁଥିରୁ ଉଦ୍ୟୋଗୀ ହେବା ପାଇଁ ଇଚ୍ଛା କରୁଥିବା ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧାରେ ପାଇପାରିବେ। ଯିଏକି ମହିଳା ସଶକ୍ତିକରଣ କହିଲେ ମୁଁ ତ କହିବି, ଯିଏକି ଉଦାହରଣ ମୁଁ ଗୋଟେ, ମୁଁ ଜଣେ ସାଧାରଣ ମହିଳା, ମୟୂରଭଞ୍ଜ ଜିଲ୍ଲା ଏକ ଉପାନ୍ତ ଜଙ୍ଗଲ ଘେରା ଅଞ୍ଚଳରୁ ଆସିଛି। ସେଠି ନେଟୱାର୍କର ବି ପ୍ରୋବ୍ଲେମ୍ ଅଛି, ଯିଏକି କୌଣସି ସୁବିଧା ନାହିଁ। ସେହିପରି ଜାଗାରୁ ଆଜି ମୁଁ ଜଣେ ମିଶନ ଶକ୍ତି ମା, ସାଧାରଣ ମହିଳା, ଆଜି ପାର୍ଲାମେଣ୍ଟରେ ମୋ ରାଜ୍ୟ କଥା, ମୋ ଜିଲ୍ଲା କଥା, ମୋ ଜନସାଧାରଣଙ୍କ କଥା, ମୋ ଓଡ଼ିଶାବାସୀଙ୍କ କଥା ମୁଁ ଦାବି କରିପାରୁଛି। ଏହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମାଆମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ମାଆମାନେ କିପରି ସୁବିଧାରେ ବଞ୍ଚିପାରିବେ,
ମାଆମାନେ କିପରି ତାଙ୍କର ସମ୍ମାନ ପାଇପାରିବେ, ମାଆମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସୁଯୋଗ ଦେଇ ଆସୁଛନ୍ତି, ମାଆମାନଙ୍କର ବିକାଶ ପାଇଁ ଚେଷ୍ଟା କରି ଆସୁଛନ୍ତି। ମାଆମାନେ ମଧ୍ୟ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ନିଶ୍ଚିତ ଭାବରେ ଅଛନ୍ତି। ଇଲେକ୍ସନ୍ ପରେ ଇଲେକ୍ସନ୍ ଦେଖନ୍ତୁ, ନିର୍ବାଚନ ପରେ ନିର୍ବାଚନ ଆସୁଛି, ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ଥର ହେଲାଣି ବିଜୟ ଲାଭ କରୁଛନ୍ତି, ଶାସନ ଭାର ସମ୍ଭାଳୁଛନ୍ତି। କେବଳ ସମ୍ଭବ ହେଉଛି ମାଆମାନଙ୍କର ଆଶୀର୍ବାଦ, ମାଆମାନଙ୍କ ଭଲ ପାଇବା ପାଇଁ। ମାଆମାନଙ୍କର ଏବେ ମଧ୍ୟ ଭଲ ପାଇବା ତାଙ୍କ ସହିତ ରହିଛି। ମାଆମାନଙ୍କର ପଣତକାନିରେ ମାଆମାନେ ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଘୋଡ଼େଇ ରଖିଛନ୍ତି, ତାଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। ଏବଂ ଏବେ ମଧ୍ୟ 2024 ନିର୍ବାଚନରେ ମାଆମାନେ ଏମିତି ଭଲ ପାଇବା ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଏବଂ ତାଙ୍କର ଯେଉଁ ବିକାଶ, ମାଆମାନଙ୍କର ବିକାଶ, ମାଆମାନଙ୍କର ଉନ୍ନତି ହେବ ବୋଲି ନିଶ୍ଚିତ ଭାବରେ ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ନମସ୍କାର। ଧନ୍ୟବାଦ।